ସମ୍ବଲପୁର ଶ୍ରୋତା ମାନକେ ମୁଁ ଜୁହାର କରୁଛେ। ଆର୍ କେଏଲ୍ଡି ପ୍ରେଜେଣ୍ଟ ଏ ବର୍ଷର ହିଟ୍ ଗୀତ ଫାଲତୁ ଟୁକେଲ ଗୀତକେ ଲେଖିଛନ୍ ଦିଲୀପ ସିଂ, ଗୀତକେ ଗାଇଛନ୍ ଏମାର ସାନ, ସଙ୍ଗୀତ ନେ ସହିଛନ୍ ଜୋଶିଲା, ମ୍ୟୁଜିକ ଡିରେକ୍ଟର ବିପିନ ନାଗ, ପ୍ରଡ୍ୟୁସର ନେ ଅଛନ୍ ମେଣ୍ଟାଲ ଲିସନବାଲା ଗୁଡୁଦା, ବ୍ୟବସ୍ଥାପନା କରିଛନ୍ ଭିକୁ କୁମାର, ପରମାନନ୍ଦ କୁମାର, ସ୍ପେଶିଆଲ ଆଡଭାଇଜର ରଜନୀକାନ୍ତ କୁମାର ଆଉ ମୋର ଭଞ୍ଜା କୁମାର ରଞ୍ଜୁ, ବାଜା ବଜେଇଛନ୍ ରକ୍ଷଷ୍ଟାର ଗ୍ରୁପ ସମ୍ବଲପୁର ଆଉ ସ୍ମାର୍ଟ ଢୁଲିଆ ମଣି, ମେଣ୍ଟାଲ ଲିସନିଆ ଗୁଡୁ ଆଉ ମନୋଜ କୁମାର ସାଇଦଲଙ୍ଗା। ଆମକେ ଯୋଗାଯୋଗ କରବାର ନମ୍ବର ହେଲା 7327929474। ଗୀତଟା ରେକର୍ଡିଂ ହେଇଛେ RR ଷ୍ଟୁଡ଼ିଓ ବରଗଡ଼, ଆର୍ ଗୀତକେ ରେକର୍ଡିଂ କରିଛନ୍ ମୋର ଗୁରୁ ବିଶିକେଶନ ଦେବ। ବସ୍ତା ମୁଲୁର ମୁଲୁର।
ফালতু টু কেল তুই লো তোতে জানি গনি না।